ଓଡ଼ିଶାର ପ୍ରସିଦ୍ଧ ଶନିଶ୍ଚର ପୀଠ ଜନାର୍ଦ୍ଦନପୁର, ସାଲେପୁର ବଜାର, କାଳାଗ୍ନି କେନ୍ଦୁପାଟଣା, ବେଦମୁଣ୍ଡାଇ, ରାଇସୁଙ୍ଗୁଡ଼ା, ସକ୍ଳେଶ୍ୱର, ବିଦେଇ ବାବା, ଜରିଆକୁଳ, ଏମିତି ବହୁତ ଶନିଶ୍ଚର ମହାଯଜ୍ଞ ଯାତ୍ରାକୁ କରୋନା ମହାମାରୀ କଟକଣା ଯୋଗୁଁ ଚଳିତ ବର୍ଷ ପାଇଁ ବାତିଲ କରାଯାଇଛି। ଓମ୍ ନିରଞ୍ଜନ ସମାଭାସମ ରବିଶୁଣୁଜମାଗ୍ରଜମ୍ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ପ୍ରଭୁ ଶ୍ରୀ ଗ୍ରହରାଜଙ୍କର ଏ ଶୁକ୍ଳେଶ୍ୱର ସ୍ଥିତ ପୀଠସ୍ଥଳୀରେ ବାର୍ଷିକ ଭିତ ଶନିଶ୍ଚର ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି। ଏ COVID-19 ନୀତି ନିୟମ ଅନୁଯାୟୀ 3-4 ଜଣଙ୍କର ପଣ୍ଡିତ ଏବଂ କର୍ତ୍ତାଙ୍କ ଦ୍ୱାରା ଏ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହେଉଛି। ଜୟ ଶନିଶ୍ଚର ଗ୍ରହରାଜ ମହାରାଜ। ଯେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ପର ଶନିବାରରେ, ଅକ୍ଷୟ ତୃତୀୟା ଯିବାର ଶନିବାରରେ ସାଧାରଣତଃ ଶନିଶ୍ଚର ଯଜ୍ଞ ହୋଇଥାଏ। କୋଭିଡ଼ କଟକଣାକୁ, ସାମାଜିକ ଦୂରତା ଆଉ କୋଭିଡ଼ର ଯେଉଁ ଭୟାବହ ବର୍ତ୍ତମାନ ହୋଇଛି ତାକୁ ସବୁକୁ ଆଖିରେ ରଖି ସରକାରଙ୍କର ନୀତି ନିୟମକୁ ମାନି ଆମେ ସୀମିତ ଲୋକ ଭିତରେ, 5 ଜଣ ବ୍ରାହ୍ମଣ ଭିତରେ ଯଜ୍ଞ କାର୍ଯ୍ୟଟାକୁ ସମାପନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିଛୁ, ସମସ୍ତେ ଘରେ ରହି ଆଜି ଶନିବାରରେ ଶନିଶ୍ଚରଙ୍କର ଉଦ୍ଦେଶ୍ୟରେ ତାଙ୍କ ପ୍ରଣିପାତ ଦେବା ସହିତ ଶନିଶ୍ଚର କେମିତି ତାଙ୍କର ସୁଖମୟ ରହିବେ ସେଥିପାଇଁ ଆମେ ସମସ୍ତେ ଶନିଶ୍ଚରଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରତିବର୍ଷ ଏହି ଦିନରେ ଏହି ସ୍ଥାନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ନଦୀ ଗାଡ଼ିଆ ବାମ୍ଫରୁ କଳସୀରେ ଜଳ ଆଣି ଶନିଦେବଙ୍କର ମସ୍ତକରେ ଢାଳିଥାନ୍ତି। ନକଲ ତ ହେଇପାରିବନି, ତେଣୁକରି ବର୍ତ୍ତମାନ ପ୍ରଶାସନ କଟକଣାଟା ତାକୁ ଆମର ଦେଖିବା ନା ନାହିଁ, ତେଣୁକରି ସେମିତି ଚଳନୀୟ ଭାବରେ 2-4 ଜଣ ମନାକୁ ନେଇ କାମ ଚାଲିଛି। ଏଠାରେ ବଡ଼ ଧରଣର ଯାତ୍ରା ମଧ୍ୟ ମେଳା ଅନୁଷ୍ଠିତ ହୋଇଥାଏ। ଶହ ଶହ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇଥିଲା, କିଣାବିକା ହୋଇଥିଲେ ମଧ୍ୟ ବିଭିନ୍ନ ଯାତ୍ରା ଦଳ ପକ୍ଷରୁ ଯାତ୍ରା ପରିବେଷଣ କରାଯାଇଥାଏ। ମାତ୍ର କୋଭିଡ଼ କଟକଣା ପାଇଁ ଗତ 2 ବର୍ଷ ହେବ ଏସବୁ ବନ୍ଦ ରଖାଯାଇଛି। ଯେଉଁ ଯଜ୍ଞ ଆରମ୍ଭ ହେବ ସରକାରଙ୍କର କୋଭିଡ଼ ଲାଇନ୍ ଅନୁସାରେ ଆମେ ଯଜ୍ଞ କରୁଛୁ, ବିନା ଭକ୍ତ ଏବଂ ବ୍ରାହ୍ମଣ 5 ଜଣଙ୍କ ମଧ୍ୟରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ କେବଳ ବିଧି ରକ୍ଷା ପାଇଁ ଜଣେ ମାତ୍ର ପୂଜକକୁ ନେଇ ପୂଜାର୍ଚ୍ଚନା କରାଯାଉଥିବାର ଦେଖିବାକୁ ମିଳିଛି। ବିଧି ନିୟମ ପାଇଁକି ଆମେ ଏଇ ଯେଉଁ ଆରାଧ୍ୟ ଦେବୀ ମା' ଭଗବତୀ ଠାକୁରାଣୀ ଅଛନ୍ତି, ତାଙ୍କ କରୋନା ବା ଏଇ ଯେଉଁ ପୀଠସ୍ଥଳୀରେ ଯେଉଁ ଶନି ଗ୍ରହରାଜ ଅଛନ୍ତି, ତାଙ୍କର ବହୁତ ଦିନ ଧରି ପୂଜା ଚାଲିଛି। ତେଣୁ ଏଇ ଯେଉଁ କୋଭିଡ଼ ନିୟମ ମାନିକିରି ଆମେ 2 ବର୍ଷ ହେଲା ସରକାରଙ୍କ ନିୟମ ଅନୁଯାୟୀ ତାକୁ ଆମେ ପାଳନ କରିକି ଆମ ନୀତି ନିୟମ ଭିତରେ ଆମେ ପୂଜା କରୁଛୁ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, J4 News।